शुभ अपराह्न सुस्वागत पिला मैंने आज वर्चुअल लाइव क्लास सुंदरगढ़ मध्यम चलुवा षष्ठ श्रेणी ओडिया शिक्षण शिक्षादान कार्यक्रम को स्वागत जनाऊँ मु सस्मिता पटेल पूर्णचंद्र सरकारी उच्च प्राथमिक विद्यालय लाइन ब्लॉक राजांगपुर पिला मैंने आज आम कौन पढ़ा जान आज आम पढ़ा षष्ठ श्रेणी साहित्य बहर गद्य विभाग प्रसंग देश प्रेमी कैदी लेखक होती राम प्रसाद महांती। अच्छा कहले पिला मैंने तुम्हें मैंने समस्ते मध्यान भोजन खाई सारी समस्ते निश्चय खाई सारी थी एवं टिके अलसुआ बोध मध्य हो मैंने 1947 मसीहा अगस्त 15 तारीख में आम देश है स्वाधीन एवं ये देश को स्वाधीन करने केते महान वीरगण आत्मबलिदान देखते अनेक स्वाधीनता संग्रामी संग्राम को आगे नहीं संग्रामी मान महात्मा गांधी सुभाष चंद्र बोस किन चंद्र पाल लाल बाल पाल एवं यही अनेक संग्रामी से मैंने संग्राम को आगे नहीं पमती अनेक स्वाधीनता संग्रामी ना आम आम जितिय दिवस मानक ने बेले अनेक संग्रामी से बाद पड़ जाती जो मानकर ना आम मन पकाना कि प्रयास आम करूना से भाया जड़े स्वाधीनता संग्रामी विषय आज आम जाना जे कि जड़े वीर थे साहसी थे सुलेखक थे से स्वाधीनता संग्राम को यह भाव से आगे नहीं जाइए जे से समय तत्कालीन इंग्रेज सरकार हितत्रस्त हो पड़े पे से आउ कही नुहंती हूँ वीर विनायक दामोदर सभरकर ये हूँ विनायक दामोदर सभरकर आज आम विषय जानवा प्रथम पिला मैंने आज प्रसंग हूँ देश प्रेमी कैदी लेखक हूँ राम प्रसाद महांती। प्रथम आम राम प्रसाद महांती विषय कि जानवा लेखक राम प्रसाद महांती थे ओडिशार बहु चर्चित साहित्य पत्रिका शिशुलेखा और मीना बजार संपादक जन्म होते 1920 मसीह पुरी जिलार निमापड़ा थाना अंतर्गत कंतिल ग्राम से अनेक गुड़े साहित्य कृति रही जमीक लुलुआम परिवार देश प्रेमी कैदीर कहानी मन पवन इत्यादि पे साहित्य कृति पाई ओडिशा साहित्य अकाडेमी ताकू मर्यादाजनक पुरस्कार कृति पाई लेखा बजारे बाजापाई तापर आम जाना प्रबंधर पृष्ठभूमि विषय से देश प्रेमी कैदी लेखा जरिया लोकों मनरे देश प्रेम सृष्टि करने लेखक उद्देश्य प्रबंधरे स्वाधीनता संग्रामी सभरकर मातृभूमि मुक्ति आंदोलन रे निस्वार्थ सेवा और कहानी वर्णित होने तुम्हें मैंने यही प्रसंगर कि अंश पूर्व क्लास पढ़ी सारी आम परवर्ती अंश को पढ़ा पूर्व तुम्हें जहाँ पढ़ी छो से विषय टी मन पकड़ापर आम परवर्ती अंश को पढ़ा से तुम्हें मैंने छोट भिडे देख एवं मन पकाओ पे विनायक दामोदर सभरकर जड़े स्वाधीनता संग्रामी से जड़े देशभक्त और विप्लवी युवक थे जन्मभूमि सारा जीवन कष्ट भोगिथिले बिलात को आईन पढ़ा को जाइथिले एवं सेठारे मध्य से मातृभूमि को श्रृंखल मुक्त करिबा पई उद्यम करिथिले एहारो फलस्वरूप तांकु सेठारे बंदी कराइथिला एवं से दिन मेरिया नामक जहाज रे तांकु भारत रो एक जेल को अणा जाउथिला समुद्र रे जहाज आसुथाए बंदी जनकर मुखरी अजस्र चिंतार चिन्ह जहाजर जो प्रकोष्ठ रखा जाए से प्रकोष्ठ आगे सशस्त्र प्रहरी पदचारण करुथिला बिलात्रे गिरफ हो से जेते बड़े हाजत गले सेते बड़े जने सांबादिक तांकु जनाइथिले जे तांकर अन्य दुई भाई को मध्य जेल को नियागला एहा सुनी से आनंद रे कहिथिले ए तो गौरवर कथा मो सौभाग्य जे आम परिवार समस्ते जन्मभूमि पराधीनता श्रृंखला को छिन्न करने लगी संकल्पबद्ध
सर्वस्व त्याग करिबा लागि दृढ़ प्रतिज्ञ। पिला माने सावरकर पिलादर नाम थिला तात्या। से महाराष्ट्र नासिक जिला अंतर्गत भगुर नामक गाँव में 1883 मसीहा मई मास 28 तारीख रे जन्म ग्रहण करथिले। बापा नाम दामोदर पन सावरकर, मां नाम राधाबाई, तांकर बड़ भाई थिले गणेश दामोदर और सान भाई थिले नारायण राव। तांकर मातृभूमि प्रति एपरि ममता और साहसिकता देखि साहेब सांबादिक जनक प्रशंसा करि एक लेखा लिखिथिले। फळरे पिला माने सांबादिकंकु मध्य जेल रहिबाकु पडिथिला। पिला माने जहाजरे आसुथिबा बेले सावरकरक मनरे एहिपरि अनेक स्मृति अंकि मारुथाए। तापरे से उठी स्नानागारु गले। सेठारे गोटे दर्पण एपरी भावरे लागी थाए जे भीतरे जे जहा करिबो बाहरे थिबा प्रहरी सबु देखी पारिबो। सावरकर चतुरतार सहित दर्पण उपरे निजर जामाटी काढ़ी टांगी देले, फळरे बाहरु किछि दिसिला नाही। तेहि अवसर रे से समुद्र को लंफ देई पळेबाकु चेष्टा कले। बाहरे थिबा प्रहरी किछि शब्द सुनिला एवं प्रकोष्ठ को जाई देखिला जे कैदीटी नाही। से समुद्र को चाहि देखिला बेळकु कैदी द्रुत गति रे पळे जाउछि। से गुळी चळैला मात्र गुळी लक्ष्य भेद करला नाही। सावरकर पहरी पहरी जाई किछु दूर जाई गोटे टापुरे लागिले। आत्मगोपन करिबा पई सेठारे कोनोसी स्थान नथिला। फळरे सिपाही माने तांकू धरी जहाज को आनिले। तांकर हाथ गोड़ी बेड़ी पकई देले। पिला माने बंदी अवस्था रे जहाजरु फेरार हेबा अपराध रे विचार हेला ओ पुणी कठोर दंड दिया गला। माने एहा थिला विनायक दामोदर सावरकर तांक जीवन रो किछ अंश। वर्तमान आमे तांक जीवन रे घटीथिबा अन्य घटना गुडी विषय आमे आलोचना करिबा। सेथिपे समस्ते निज निजर बही खुल एबे आमे प्रसंग को पढ़िबा। कॉलेज रे पढ़ुथिबा बेले 18 वर्ष बयस रे सावरकर गोटे विप्लवी दल गढ़ी तार नाम मित्रमेला। पिला माने जेतेबेले सावरकर कॉलेज रे पढ़ुथिले सेई समय रे गोटे विप्लवी दल गढ़ी तार नाम होची मित्रमेला। 1901 मसीहा रे जेतेबेले बिलात रे राणी विक्टोरिया को मृत्यु होला भारत रे सर्वत्र शोक पालित होला। किंतु मित्रमेला सदस्य माने शोक दिवस पालन कले नाही। पिला माने 1901 मसीहा रे भारत रे इंग्रेज शासन चालुथिला एवं सेई समय रे बिलात राणी विक्टोरिया मृत्यु एवं होते बड़े जेहेतु इंग्रेज शासन चलुला तेणु करके भारतीय माने मृत्यु शोक दिवस पड़ापी बाध्य किंतु मित्रमेला सदस्य माने शोक दिवस पालन कले नाही। जो मित्रमेला को कि सावरकर गठन करते बड़े सावरकर गोटे बैठक डाक ओजस्विनी भाषण देते। ओजस्विनी अर्थ हूँ प्रबल शक्तिशाली तेजभर भाषण से देते। देख पिला माने चित्र को जेठी सावरकर जो दल गठन करते हूँ से मित्रमेला एवं से किभली भाव में तेजभरा वाणी से भाषण दौंती से भाषण में कही बिलात राणी विक्टोरिया हूँ आम शत्रु देश राणी तेणु करी आम कहीं वियोगे शोक पालवा। देख पिला माने ये हूँ बिलात राणी विक्टोरिया। तांको भाषण संवादपत्र मानक प्रकाश पाइला एवं सरकार क्षुब्ध हो युवक को कॉलेज रु बहिष्कार करदे। तुम जानी जेहेतु से समय इंग्रेज मैंने भारतीय मानक अत्याचार करुले जो मैंने सरकार विरोधी कार्य करुले निश्चित भाव दंड दौले। से ही दंड स्वरूप सावरकर को भोगवाक पड़ा जार फलस्वरूप सावरकर को मैंने से कॉलेज रु बहिष्कार कर दी समय से देशर बरेण्य नेता था लोकमान्य बाल गंगाधर तिलक। पिला मैंने बरेण्य अर्थ हूँ अति जनाशुना से समय जितेबले से यही संवाद पढ़िले से मुखर बाहरी पड़ा महाराष्ट्र कौन शिवाजी पुनर्जन्म ग्रहण कले। पिला मैंने ये हूँ शिवाजी। तुम्हें शिवाजी को ना निश्चित भाव शुणी जे शिवाजी जी कि जड़े देश प्रेमी थे से जड़े प्रबल प्रतापी राजा थे ये महापराक्रमी थिले वीर थिले योद्धा थिले से गोटे विशाल साम्राज्य गठन करते महाराष्ट्र ये थिले मराठा छत्रपति शिवाजी
ଏବଂ ସେଇ ମହାରାଷ୍ଟ୍ରରେ ଜନ୍ମ ନେଇଥିଲେ ସଭରକର ଏବଂ ଯେତେବେଳେ ସଭରକର ସେ ଶତ୍ରୁକୁ ନ ଡରିକି ସେ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ଆଗକୁ ଆସିଛନ୍ତି ସେତେବେଳେ ସେଇ ସମ୍ବାଦ ପଢ଼ିକି ବାଲ ଗଙ୍ଗାଧର ତିଲକ ତାଙ୍କର ମୁଖରୁ ବାହାରି ପଡ଼ିଛି ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ ଅର୍ଥାତ୍ ଯିଏ ଏଭଳିଆ ମାନେ ଶତ୍ରୁକୁ ସାମ୍ନା କରିକି ଅଣ୍ଟା ଭିଡ଼ି ପାରିଲା ଏବଂ ତାଙ୍କୁ ସାମ୍ନା କରିପାରିଲା ସେ ନିଶ୍ଚିତ ଭାବରେ ଶିବାଜୀଙ୍କର ପ୍ରତିରୂପ ବୋଲି କହିଛନ୍ତି ସେ ପିଲାମାନେ ଏଠାରେ ସଭରକରଙ୍କୁ ଶିବାଜୀଙ୍କ ସହିତ ତୁଳନା କରିଛନ୍ତି ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ଏହାର କେତେ ବର୍ଷ ପରର କଥା ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ ତାଙ୍କ ପାଦସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ଆଶୀର୍ବାଦ ଦୀକ୍ଷା କଲେ ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା କିଛି ବର୍ଷ ଗଲା ପରେ ଦିନେ ଲୋକମାନ୍ୟ ତିଳକଙ୍କ ଠାରୁ ଗୋଟେ ବାର୍ତ୍ତା ପାଇଲେ ଏବଂ ତାଙ୍କ ପାଖକୁ ଆସିଲେ ଏବଂ ସେତେବେଳେ ତାଙ୍କର ପାଦସ୍ପର୍ଶ କରିକି ସ୍ୱଦେଶ ଲାଗି କାମ କରିବା ଲାଗି ଆଶୀର୍ବାଦ ଦୀକ୍ଷା କରିଥିଲେ ଯେ ତାଙ୍କର ଆଶୀର୍ବାଦ ସେ ଲୋଡ଼ିଥିଲେ କାହିଁକି ନା ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ ସ୍ୱାଧୀନତା ସଂଗ୍ରାମ ପାଇଁ କିଛି କୌଣସି କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ପ୍ରବଳ ହୋଇଥିଲା ଏବଂ ବିଦେଶ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥିଲେ ସେତେବେଳେ ଗାନ୍ଧିଜୀ କହୁଥିଲେ ନିଜେ କାଟି ପିନ୍ଧ ହେଲା ନିଜେ କାଟି ପିନ୍ଧ ଏବଂ ସେଇଥିପାଇଁ ବିଭିନ୍ନ ସ୍ଥାନରେ ବିଲାତି ବସ୍ତ୍ରମାନଙ୍କରେ ସେତେବେଳେ ଜାଗାରେ ବିଲାତି ବସ୍ତ୍ର ପଡା ଯାଉଥିଲା ଦେଖ ଏଇଟା ହଉଛି ମହାତ୍ମା ଗାନ୍ଧୀ ଯୋଉ ଆନ୍ଦୋଳନ କରୁଥିଲେ ସ୍ୱଦେଶୀ ଆନ୍ଦୋଳନ ଏଇଟା ହଉଛି ଯେ ସବୁ ଲୋକମାନେ କେମିତି ବିଲାତି ବସ୍ତ୍ରରେ ନିଆଁ ସବୁ ପୋଡି ପକଉଛନ୍ତି ଏଇଟା ହଉଛି ମହାତ୍ମା ଗାନ୍ଧୀ ଯୋଉ କହୁଥିଲେ ଆହ୍ୱାନ କରୁଥିଲେ ନିଜେ ନିଜେ କାଟ ଏବଂ ନିଜେ ପିନ୍ଧ ସେ କେମିତି ତାଙ୍କର ଯୋଉ ଚରଖା ବରଟ ଧରିକି ସେ ନିଜେ ଲୁଗା ତିଆରି କରୁଛନ୍ତି ଏବଂ ଏଇ ଯୋଉ ଆନ୍ଦୋଳନ ହେଲା ଏଇ ଯୋଉ ସ୍ୱଦେଶୀ ଆନ୍ଦୋଳନ ହେଲା ଏଇ ଆନ୍ଦୋଳନର ଅଗ୍ରଣୀ ନେତା ହେଲେ ସଭରକର ସେମାନେ ଅଗ୍ରଣୀ ହେଲା ଆଗୁଆ ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଯିବା କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ ସେଠାରେ ମଧ୍ୟ ସେ ଭାରତ ମାତାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ଲାଗି ସ୍ୱପ୍ନ ଦେଖୁଥାନ୍ତି ଯୋଉଠିକି ଯାଇଛନ୍ତି ସେ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଛନ୍ତି ଏବଂ ସେ କ'ଣ କଲେ ନା ବିଲାତରେ ସଂଗଠନ ଆରମ୍ଭ କରିକି ଇଂରେଜ ସରକାରଙ୍କ ବିରୋଧରେ ସେ ଆନ୍ଦୋଳନ ଚଳେଇଲେ ତେଣୁ କରିକି ପୁଣି ତାଙ୍କୁ ସେଠି ରାଜଦ୍ରୋହ ଅପରାଧରେ ବନ୍ଦୀ କରାଗଲା ଏବଂ ତାପରେ ସେ ଅପରାଧ ତାଙ୍କୁ ବନ୍ଦୀ କରାଯାଇକି ସେଦିନ ସେଇ ଜାହାଜରେ ତାଙ୍କୁ ଭାରତକୁ ଆଣିକି କୌଣସି କାରାଗାରକୁ ପଠା ଯାଉଥିଲା ଏବଂ ତାପରେ ସେତେବେଳେ କ'ଣ ହେଇଛି ପ୍ରଥମେ ତ ସେ ରାଜନୈତିକ ଅପରାଧରେ ବନ୍ଦୀ ହେଇଛନ୍ତି ତାପରେ ଦ୍ୱିତୀୟରେ ପୁଣି ସେ ବନ୍ଦୀ ଅବସ୍ଥାରେ ପଳେଇବା ପାଇଁ ଚେଷ୍ଟା ସେ କରିଛନ୍ତି ତେଣୁ କରିକି ଦ୍ୱିତୀୟବାର ସେ ଅପରାଧ କରିଛନ୍ତି ଏଇଥିପାଇଁ ତାଙ୍କ ପ୍ରତି ଆହୁରି ଅଧିକ କଠୋର ଦଣ୍ଡବିଧାନ କରାଗଲା ଏବଂ ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ କଳାପାଣି ପାରି କରାଇ ସୁଦୂର ଆନ୍ଦାମାନ ଦ୍ୱୀପରେ ଥିବା ଜେଲ୍କୁ ପଠାଇ ଦିଆଗଲା ପିଲାମାନେ କଳାପାଣି ହେଉଛି ଯେ ବଙ୍ଗୋପସାଗର ରହିଛି ଆମର ଆଣ୍ଡାମାନ ଦ୍ୱୀପ ଏବଂ ସେଇ ଦ୍ୱୀପରେ କ'ଣ କରୁଥିଲେ ଇଂରେଜମାନେ ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଠି ନେଇକି ବନ୍ଦୀ କରିକି ରଖୁଥିଲେ ଏବଂ ସେଠିକାର ଜଳବାୟୁ ହେଉଛି ଅତ୍ୟନ୍ତ ସ୍ୱାସ୍ଥ୍ୟକର ତେଣୁ କରି ତାକୁ କୁହାଯାଏ କଳାପାଣି ଏବଂ ସେଇ ସଭରକରଙ୍କୁ ସେଇ କଳାପାଣି ଦଣ୍ଡାଦେଶ ହୋଇଥିଲା କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥାଏ କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ସ୍ୱାସ୍ଥ୍ୟକର ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ବହଣା ଫେଳିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର ତୃଷା ମେଣ୍ଟେଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର ଜଣେ ପ୍ରତ୍ୟହ 15 ଥର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ ପିଲାମାନେ ଏଇଠି ଚିନ୍ତା କର ଯେ ସେତେବେଳେ ଭାରତୀୟମାନଙ୍କୁ କେଉଁ ପ୍ରକାର ଭାରତୀୟମାନଙ୍କ ଉପରେ କେଉଁ ପ୍ରକାର ଅତ୍ୟାଚାର କରାଯାଉଥିଲା ସେତେବେଳେ ଯଦି ଗୋଟିଏ ଟୋପା ତେଲ କମ୍ ହେଲେ ଛୁଟି ମିଳୁନଥିଲା ଟିକିଏ ଠିଆ ହେଲେ ଠେଙ୍ଗେଣୀ ମାଡ଼ ଠେଙ୍ଗେଣୀ ମାଡ଼ ଅର୍ଥ ହେଉଛି ଯେ ଗୋଟେ ଛୋଟ ବାଡ଼ି ଶକ୍ତ ଥିବ ସେ ଯୋଉଟାକି ଶୀଘ୍ର ଭାଙ୍ଗେ ନାହିଁ ସେଇଭଳିଆ ବାଡ଼ିରେ ସେମାନେ ଦଣ୍ଡ ଦେଉଥିଲେ ଏବଂ ସେହି ସମୟରେ ବନ୍ଦୀ ଆଖିରୁ ଲୁହଧାର ପଡ଼ୁଥିବ ମାତ୍ର ପୋଛିବାକୁ ମନା ଦୈନିକ କେବଳ 2 ତାଟିଆ ମାତ୍ର ଜଳ ପିଇବାକୁ ମିଳିବ ଆଉ ଅଧିକ ଜଳ ଯଦି ସେମାନେ ଯଦି ମାଗିବେ ତାହେଲେ ତାଙ୍କୁ ମଧ୍ୟ ସେଥିପାଇଁ ପ୍ରହାର ସଜାକୁ ପଡୁଥିଲା ଏବଂ ସ୍ନାନ ତ ବହୁତ ଦୂରର କଥା ସ୍ୱପ୍ନର କଥା ଯଦି ମନେକର କଏଦୀ ଘଣା ପେଳୁଥିବା ସମୟରେ ଯଦି ଭାଗ୍ୟକୁ ବର୍ଷା ହେଲା ତାହେଲେ ସେ ସେହି ବର୍ଷା ଜଳରେ ହିଁ ସ୍ନାନ କରିବ ଏଇଭଳିଆ ମାନେ ଦୈନନ୍ଦିନ ଅବସ୍ଥାରେ ସେତେବେଳେ ସେଇଠି ରହିବାକୁ ପଡୁଥିଲା ପିଲାମାନେ ଏଇଟା ଦେଖ ଇଏ ହେଉଛି ସେଇ ଦ୍ୱୀପରେ ଥିବା
ତାଙ୍କର ଯୋଉ କଏଦୀ ଗୃହ ଗୋଟା ଏଇଠି ଛୋଟ ଛୋଟ କୋଠର ଅଛି ଯୋଉଠି କଏଦୀ ମାନଙ୍କୁ ବନ୍ଦୀ କରିକି ରଖାଯାଏ। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ସଭରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆନ୍ନାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ ହଉଛି ଫେରିବା। ହଠାତ୍ ତାଙ୍କର ଦୃଷ୍ଟି ପଡିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୁକ ଭଳି ଠିଆ ହେଇଗଲେ। ତାଙ୍କ ମୁହଁରୁ କଥା ବାହାରିଲା ନାହିଁ। ମୁକ ଅର୍ଥ ହେଲା ପାଟିରୁ କଥା ନ ବାହାରିବା। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡୁଥାଏ। ଅନ୍ୟ କଏଦୀ ଜଣକ ସଭରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଏବଂ ସେଇ ଯୋଉ କଏଦୀ ଜଣକ ହଉଛି ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ନିଜ ଜ୍ୟେଷ୍ଠ ଭ୍ରାତା ଗଣେଶ। ଏବଂ ତାଙ୍କର ଭାଇ ସାଙ୍ଗରେ ଏଇଭଳିଆ ମାନେ ଆକସ୍ମିକ ଭାବରେ ସାକ୍ଷାତ ହେବ ବୋଲି ସେ କଦାପି ଭାବି ନଥିଲେ। ଯେ ସେ ଭାବିଥିଲେ ତାଙ୍କର ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ ଏବଂ ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମରତ। ଏବଂ ସେଇଦିନ ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ପରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ଏବଂ ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟେ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ମଧ୍ୟ ଯେତେବେଳେ ସେମାନେ ବନ୍ଦୀମୁକ୍ତ ହେଲେ, ହେଲେ ମଧ୍ୟ ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ଏଠି ଗୋଟେ କଥା କୁହାଯାଇଛି ଯେ ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ବୋଧ କରିପାରିବ? ପିଲାମାନେ ମହାବଳବାନ ସିଂହ ଦେଖିଥିବ ନୁହେଁ କି? ତାକୁ ଯଦି ପିଞ୍ଜରା ମୁକ୍ତ କରି ଦିଆଯାଏ ତାହେଲେ କ'ଣ ହବ? ସେ ନିଶ୍ଚୟ ଆଘାତ ଦେବ। ଏବଂ ସେଇଭଳିଆ ସେତେବେଳେ ଇଂରେଜ ସରକାର ସଭରକରଙ୍କୁ ଡରୁଥିଲେ। ଏବଂ ସେତେବେଳେ ସଭରକର ମଧ୍ୟ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ପ୍ରାଣପଣ ଉଦ୍ୟମ କରୁଥିଲେ। ତେଣୁକରି ତାଙ୍କୁ ହେଲା ବନ୍ଦୀମୁକ୍ତ କଲାପରେ ମଧ୍ୟ ଇଂରେଜ ସରକାରଙ୍କର ମନରେ ଭୟ ଥିଲା। ତେଣୁକରି ସେମାନେ କ'ଣ କଲେ, ବୀର ସଭରକରଙ୍କୁ ପୁନର୍ବାର ତାଙ୍କୁ ବନ୍ଦୀ କରାଗଲା ଏବଂ ବନ୍ଦୀ କରିକି ତାଙ୍କୁ ପୁଣି ଥରେ ବଙ୍ଗ ପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ପିଲାମାନେ ନଜରବନ୍ଦୀ ହେଉଛି ତାଙ୍କୁ ଜେଲ୍ ଗୃହରେ ନ ରଖି ତାଙ୍କୁ ମାନେ ମାନେ ତାଙ୍କୁ ନଜରବନ୍ଦୀ ରୂପେ ରଖାଯାଏ, କିନ୍ତୁ ସେ ବାହାରକୁ ବିନା ଅନୁମତିରେ ଯାଇପାରିବ ନାହିଁ। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ଯେ ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ୍ୟ ଯୋଗୁଁ ସେ କ୍ଲାନ୍ତ ଅବସନ୍ନ ହୋଇପଡ଼ିଥିବେ ମନେ କରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ, ତାଙ୍କୁ ଜେଲ୍ ମୁକ୍ତ କରିଦେଇଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ସେତେବେଳେ ସେ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ଇଂରେଜ ସରକାରଙ୍କ ଯୋଉ ଧାରଣା ଥିଲା ସେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ବୃଦ୍ଧ ହୋଇଯାଇଛନ୍ତି, ସେ କ୍ଲାନ୍ତ ହୋଇପଡ଼ିଛନ୍ତି। ତାଙ୍କର ଯୋଉ ଭାବନା ଥିଲା ସେ ଭାବନାକୁ ଭୁଲ ଭାବରେ ପ୍ରମାଣିତ କରିଦେଲେ ସଭରକର। ଏବଂ ସେ କ'ଣ କଲେ, ସେ ମୁକ୍ତି ଲାଭ କଲାପରେ ସେ ଦେଶ ସାରା ଭ୍ରମଣ କଲେ ଏବଂ ଲୋକମାନଙ୍କୁ ସେମାନେ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ତେଣୁ କରିକି ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଇଂରେଜ ସରକାର ତାଙ୍କୁ ପୁଣି ଥରେ ଜେଲ୍ରେ ପୁରେଇ ଦେଇଥିଲେ। ଦେଶ ପାଇଁ ଏଇ ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ହେଉଛି ଅବିସ୍ମରଣୀୟ, ଯୋଉଟାକି କେବେ ମଧ୍ୟ ଭୁଲି ହେବ ନାହିଁ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହେଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରି ନଥିଲେ, କାରଣ ତାଙ୍କର ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା। ପିଲାମାନେ, ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ଫେବୃଆରୀ 3 ତାରିଖରେ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହେଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ଥିଲା ଆମର ସଭରକରଙ୍କର ତାଙ୍କର ମହାନ ଜୀବନ। ସେ ସାରା ଜୀବନ ସେ ଦେଶ ସେବା କରିଛନ୍ତି ଏବଂ ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ତାହେଲେ ପିଲାମାନେ, ଆମେ ଏଇ ଯୋଉ ପ୍ରସଙ୍ଗରେ କିଛି କଠିନ ଶବ୍ଦ ପାଇଛେ ସେ ବିଷୟରେ ଟିକେ ଆଲୋଚନା କରିବା। ନିଶ୍ଚିତ ଭାବରେ ତୁମେମାନେ ତାର ଉତ୍ତର ଦେବା ପାଇଁ ସକ୍ଷମ ହବ। ଏବେ ସମସ୍ତେ କହିବ, କହିଲ ସର୍ବତ୍ର କହିଲେ କ'ଣ? ସର୍ବତ୍ର ଅର୍ଥ ହେଉଛି ଚାରିଆଡ଼େ। ଓଜସ୍ୱିନୀ, ଓଜସ୍ୱିନୀ ଅର୍ଥ ହେଲା ଶକ୍ତିଶାଳୀ। ବହିଷ୍କାର, ବହିଷ୍କାର ଅର୍ଥ ହେଲା ବାହାର କରିଦେବା। ବରେଣ୍ୟ, ବରେଣ୍ୟ ହେଲା ଜଣାଶୁଣା।
आह्वान आह्वान अर्थ है डाकरा अग्रणी अग्रणी किए कही पारे अग्रणी अर्थ हूँ आगुआ अध्ययन अध्ययन वेरी गुड बढ़िया पढ़ा अध्ययन अर्थ हूँ पढ़ा कारागार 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 कहले जेल जेल गृह नहीं कि कारागार हूँ जेल गृह कला पानी किए कही पारे कला पानी समुद्र कला पानी अर्थ हूँ समुद्र कला पानी अर्थ हूँ जे अस्वास्थ्यकर आंदामान द्वीप घेर जलाशी कि बंगोपसगर मध्य आंदामान द्वीप जो इंग्रेज मैंने स्वाधीनता संग्रामी मान को बंदी करके रखुले जहाँ कह जाए कला पानी तापर जा परवर्त सशस्त्र हूँ शस्त्र सहित शस्त्र सहित सशस्त्र हूँ शस्त्र सहित वेरी गुड तापर पे जानवा आम यही प्रसंग रे मैंने कौन बुझल आम जहा पढ़ले से आम कौन बुझल जानवा के छोट छोट प्रश्न अच्छी उत्तर देवाई चेस्टा कर प्रथम प्रश्न हूँ सभारकर के दल गठन कर सभारकर मित्र मेला दल गठन कर वेरी गुड है तुम ना कौन नाम कौन अनुज केरकेटा वेरी गुड समस्त ताली दियो वेरी गुड प्रश्न संवाद पत्र रु सभारकर भाषण पढ़ी बाल गंगाधर तिलक कौन कही संवाद पत्र रु सभारकर भाषण पढ़ी बाल गंगाधर तिलक कौन कही डाउन हाई स्कूल माइक ऑन करंतु संवाद पत्र रु सभारकर भाषण पढ़ी बाल गंगाधर तिलक कौन कही संवाद पत्र रु सभारकर भाषण पढ़ी बाल गंगाधर कही महाराष्ट्र कौन शिवाजी पूर्ण जन्म ग्रहण करते प्रश्न सभारकर कहीं लंडन जाइले बहुत सहज प्रश्न सभारकर कॉलेज शिक्षा शेष करी आईन अध्ययन लंडन जाइले आईन अध्ययन लंडन जाइले बहुत बढ़िया तांको पई ताली दबा चतुर्थ प्रश्न शेष द्रव्य व्यवहार न करिबा पई सेते बेले किए आह्वान देइथिले शेष द्रव्य व्यवहार न करिबा पई सेते बेले किए आह्वान देइथिले केजीबीबी लाइन शेष द्रव्य व्यवहार न करिबा पई सेते बेले किए आह्वान देइथिले सभारकरंकर बड़ भाई प्रश्न हूँ विदेशी द्रव्य व्यवहार न करने किए आह्वान देते मन पका पे समय विदेशी द्रव्य व्यवहार न करने किए कही निजे काट निजे पिंध आम निजे काटा निजे विदेशी द्रव्य व्यवहार न करने गांधीजी आह्वान देते बहुत बढ़िया वेरी गुड परवर्ती प्रश्न हूँ आंदामान द्वीप क्यों सागर मध्य अवस्थित कह आंदामान द्वीप अरब सागर आंदामान निकोबर द्वीप अरब सागर मध्य अवस्थित मन पकाओ भल भाव मन पकाओ अरब सागर
ଭଲ ଭାବରେ ମନେ ପକାଅ ଯେ ଆମର ଭାରତର ପୂର୍ବରେ କେଉଁ ସାଗର ରହିଛି, ପଶ୍ଚିମରେ ଅଛି ଆରବ ସାଗର, ପୂର୍ବରେ କେଉଁ ସାଗର ରହିଛି ଯୋଉଠିକି ଆଣ୍ଡାମାନ ଦ୍ୱୀପ ଅଛି, କେଉଁ ସାଗର ଅଛି ଆମ ଭାରତର ପୂର୍ବରେ ଅଛି ଭାରତ ମହାସାଗର, ଆମ ଭାରତ ପୂର୍ବରେ ଅଛି ବଙ୍ଗୋପସାଗର ଏବଂ ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ହଉଛି ଯେ ଶେଷ ଜୀବନରେ ମଧ୍ୟ ସବରକରଙ୍କୁ କାହିଁ କାରାଦଣ୍ଡ ଭୋଗ କରିବାକୁ ପଡିଥିଲା, ଜୀବନରେ ମଧ୍ୟ ବଙ୍ଗୋପସାଗରରେ, ଭେରି ଗୁଡ୍, ବହୁତ ବଢିଆ, ବଙ୍ଗୋପସାଗର ଉତ୍ତର ହଉଛି ବଙ୍ଗୋପସାଗର। ପ୍ରଥମ ପ୍ରଶ୍ନ ହଉଛି ଶେଷ ଜୀବନରେ ମଧ୍ୟ ସବରକରଙ୍କୁ କାହିଁକି କାରାଦଣ୍ଡ ଭୋଗ କରିବାକୁ ପଡିଥିଲା, ସେ କଣ ପାଇଁ ତାଙ୍କୁ ଶେଷ ସମୟରେ ମଧ୍ୟ ହେଲା ଇଂରେଜ ସରକାର ତାଙ୍କୁ ଜେଲ ଦଣ୍ଡ ଦେଇଥିଲେ, କଣ ପାଇଁ କହିଲେ ପିଲାମାନେ ତାଙ୍କୁ କାହିଁକି, ସେ କଣ କରୁଥିଲେ କି ଜୀବନରେ ମଧ୍ୟ ସବରକରଙ୍କୁ କାହିଁକି କାରାଦଣ୍ଡ ହଉଛି ଜେଲ ଦଣ୍ଡ, ଜେଲ ଦଣ୍ଡ କାହିଁକି ଭୋଗ କରିବାକୁ ପଡିଥିଲା, ସେ ସବରକର କଣ କରିଥିଲେ ନଜର ବନ୍ଦରୁ ମୁକ୍ତ ହେଲେ ଦଶ ବର୍ଷ କାଳ ସେ ହେଲା ତାଙ୍କୁ କାରାଦଣ୍ଡ ହେଇଥିଲା ଏବଂ ନଜରବନ୍ଦରୁ ମୁକ୍ତ ହେଇକି ସେ ଦେଶ ସାରା ଭ୍ରମଣ କରିଥିଲେ ଏବଂ ପୁଣି ଥରେ ହେଲା ମୁକ୍ତିକାମୀ ଜନତାଙ୍କୁ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ ହେଲା, ତେଣୁକରି ଇଂରେଜ ସରକାର ହେଲା ଭୟଭୀତ ହେଇକି ତାଙ୍କୁ ପୁଣି ଥରେ ଜେଲରେ ପୁରେଇ ଦେଇଥିଲେ। ତାପରେ ସପ୍ତମ ପ୍ରଶ୍ନ ହଉଛି ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସବରକର କାହିଁକି ଶାନ୍ତି ପାଇପାରିଲେ ନାହିଁ, ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସବରକର କାହିଁକି ଶାନ୍ତି ପାଇପାରିଲେ ନାହିଁ, ସେତେବେଳେ ଦେଶ ସ୍ୱାଧୀନ କେବେ ହେଲା ଆମର 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସବରକର ଇଂରେଜ ସରକାରଙ୍କର ପ୍ରତି ଅତି ଭୟ ଥାଏ, ଭେରି ଗୁଡ୍, ଭୟ କରୁଥିଲେ, ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସବରକର କାହିଁକି ଶାନ୍ତି ପାଇପାରିଲେ, ଦେଶ ସ୍ୱାଧୀନ ହେଇଗଲା ଇଂରେଜ ମାନେ ଆମ ଦେଶରେ ଚାଲିଗଲେ ସବରକରଙ୍କୁ ଶାନ୍ତି ମିଳିନଥିଲା, କାହିଁକି ଆମ ଦେଶ ଭାଗ ହେଇଯାଇଥିଲା, ସେତେବେଳେ ଆମ ଦେଶ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ଗୋଟେ ହଉଛି ପାକିସ୍ତାନ ଏବଂ ଆଉ ଗୋଟେ ହଉଛି ଆମ ଦେଶ ଭାରତ ହିନ୍ଦୁସ୍ତାନ, ଜୀବନ ସାରା ଜେଲ ଦଣ୍ଡ ସହି, ଭେରି ଗୁଡ୍, ଜୀବନ ସାରା ଜେଲ ଦଣ୍ଡ ସହି ସଂଗ୍ରାମ କରି ସବରକର ମାତୃଭୂମିକୁ ମୁକ୍ତି କରିବାକୁ ଚାହିଁଥିଲେ, ଦେଶ ସ୍ୱାଧୀନ ହେଇଗଲା ସତ କିନ୍ତୁ ଆମ ଦେଶ ଭାରତ ଦୁଇ ଭାଗ ହେଇଥିଲା ଏବଂ ଏଇ ବିଭାଜନ ଯୋଗୁଁ ସବରକର ଶାନ୍ତି ପାଇପାରିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ସ୍ୱାଧୀନତା ପରେ ଭାରତକୁ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା, କହିଲେ ପିଲାମାନେ ଏବେ କହିଲି ଯେ ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା, ଭେରି ଗୁଡ୍, ପାକିସ୍ତାନ, ଭେରି ଗୁଡ୍, ବହୁତ ବଢିଆ। ତାପରେ ଦୁଇ ଛୋଟ ପ୍ରଶ୍ନର ଉତ୍ତର ଦିଅ ଯେ ଯେମିତି ସୂଚନା ଅଛି ଯେ ବଳ ଶବ୍ଦର ବାଣ ଲଗେଇଲେ ହୁଏ ବଳବାନ, ବଳ ଶବ୍ଦରେ ବାଣ ଲଗେଇଲେ ହୁଏ ବଳବାନ, ସେହିପରି ମାନେ କଣ ହବ ଆମେ ନୂଆ ଶବ୍ଦ ଲଗେଇବା, ଧନରେ ବାଣ ଲଗେଇଲେ କଣ ହବ କହିଲ, ଧନ ଲଗେଇଲେ ଧନରେ ବାଣ ଲଗେଇଲେ ଧନବାନ, ଭେରି ଗୁଡ୍, ବହୁତ ବଢିଆ। ତାପରେ ମୂଲ୍ୟରେ ଶ୍ରଦ୍ଧାରେ ଯଦି ବାନ ଲଗେଇବା ତାହେଲେ ଶ୍ରଦ୍ଧାବାନ, ବହୁତ ବଢିଆ। ନ୍ୟାୟ ନ୍ୟାୟରେ ବାନ ଲଗେଇଲେ ନ୍ୟାୟବାନ, ଭେରି ଗୁଡ୍, ଚରିତ୍ରରେ ଚରିତ୍ରବାନ, ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର। ତାପରେ ଟିକେ ଲିଙ୍ଗ ପରିବର୍ତ୍ତନ କରିବା, ଯେମିତି ହେଲା ବୁଢା ବୁଢୀ ହେଲା ସେମିତି ଯୁବକ କଣ ହବ କହିଲ, ପିତା ମାତା, ବହୁତ ବଢିଆ। ତାପରେ ଭାଇ, ଭାଇ
नेक्स्ट हला तापरे भाई हला भौणी राजा राजा सरस्वती विद्या मंदिर राजा हला राणी आदि सरस्वती विद्या मंदिर मंदिर छात्र विद्या मंदिर सरस्वती विद्या मंदिर छात्र छात्र कौन हम कहल वेरी गुड बुढ़ा बुढ़ा कौन हम बुढ़ी वेरी गुड बाघ बाघुणी बहुत बढ़िया बाघ है बाघुणी तापर पिला माने आमे जहा सब आलोचना कले जो पाठटी पढ़ा है निश्चित भाव तुम्हें तुम खातारे करिबो एवं गुरुजी गुरु मानकु निश्चित भाव देखेबो एवं तुम पई ओरे काम रहिला जे स्वाधीनता संग्राम रे जोग दैथिबा किछि विप्लवी सर गोटे तालिका प्रस्तुत करिबो एवं गुरुजी गुरु मानकु निश्चित भाव देखेबो आज पई एतिकी धन्यवाद।